ଗାଁକୁ ନାହିଁ ଭଲ ରାସ୍ତାଟିଏ, ଆବଡ଼ା ଖାବଡ଼ା ମାଟି ରାସ୍ତା ହିଁ ଲୋକଙ୍କ ଏକମାତ୍ର ଭରସା। ଆଣ୍ଠିଏ ଉଚ୍ଚର ପାଣିରେ ଲୋକେ ନଈପାର ହୁଅନ୍ତି। ଯେଉଁ ଗାଁକୁ ଭଲ ପାଦଚଲା ରାସ୍ତାଟିଏ ନାହିଁ, ସେହି ଗାଁକୁ ଆମ୍ବୁଲାନ୍ସ ଆସିବ ବା କେମିତି? ତେଣୁ ଏଠାରେ ଦୋଳାରେ ବୁହା ହୁଅନ୍ତି ରୋଗୀ। ବ୍ରିଜ୍ କାମ ବି ଆରମ୍ଭ ହୋଇ ବନ୍ଦ ପଡ଼ିଛି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅଧୀନରେ ରହିଛି ଆମ୍ବଖାଳ ଗାଁ। ଆଦିବାସୀ ଅଧିଷ୍ଠିତ ଏହି ଅଞ୍ଚଳରେ ବିକାଶ ସ୍ୱପ୍ନ ପାଲଟିଛି। ଏପରିକି ଗାଁକୁ ଆଜି ପର୍ଯ୍ୟନ୍ତ ଭଲ ରାସ୍ତାଟି ନିର୍ମାଣ ହୋଇପାରିନାହିଁ। ପୋଲସରା ଆସିବାକୁ ହେଲେ ଧନେଇ ନଦୀ ପାର ହୋଇ ଆସିବାକୁ ପଡ଼ିଥାଏ। ବର୍ଷା ହେଲେ ନଈରେ ବନ୍ୟା ଜଳ ଆସିଲେ ଯାତାୟତ ଠପ୍। ଏଭଳି ଦୁର୍ଦ୍ଦିନରେ ଜୀବନ ବିତାଉଥିବା ଲୋକେ ନିଜ ଗାଁକୁ ନିଜେ ବାଉଁଶରେ ପୋଲଟିଏ ନିର୍ମାଣ କରିଥିଲେ, କିନ୍ତୁ ବ୍ରିଜ୍ ହେବା ଆଶାରେ ତାହା ମରାମତି କଲେ ନାହିଁ, ଯାହାଫଳରେ ତାହା ବି ଭାଙ୍ଗିରୁଜି ପଡ଼ିଛି। ଗାଁକୁ ରାସ୍ତାଟିଏ ନିର୍ମାଣ କରିବାକୁ ପ୍ରଶାସନ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ, ହେଲେ କୌଣସି ସୁଫଳ ମିଳୁନାହିଁ। ରାସ୍ତାଘାଟ ଅସୁବିଧା, ଆଉ ଇଆଡ଼େ ବ୍ରିଜ୍ ଆଇଛି ଯେ ବ୍ରିଜ୍ରେ ଆଉ କାମ ସେତେ ସଫଳ ନାହିଁ। କିଏ ଆଜ୍ଞା ଆପଣଙ୍କ ନା କି କାମ କରୁନାହାନ୍ତି କି କରୁଛନ୍ତି ନ କରୁଛନ୍ତି? ଇଆଡ଼େ ଇଏ ମେଡ଼ିକାଲ ଗଲେ ହେଲେ ଯାଇପାରୁନୁ, ଦୌଡ଼ା କରି ନେଉଛୁ, ଆଉ ଗାଡ଼ି ଗୁଡ଼ା ତ ଆସିପାରୁନି, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଆସିପାରୁନି। ବର୍ଷା ପରେ ଅଳ୍ପ ପାଣି ଆସିଥିଲା, ସେ ବର୍ଷାରେ ସେ କାଠ ବ୍ରିଜ୍ ଯେଉଁ ଅଳ୍ପ ଅଳ୍ପ ଥିଲା ଭାଗିକି ଭୁଷୁଳି ଗଲା। ନଦୀ ସେପଟୁ ପାସ୍ ହେଲେ ହିଁ ଆମେ ଯିବୁ କେଉଁପଟେ, ରାସ୍ତାଘାଟ ଠିକ୍ ନାହିଁ, ତ ପେସେଣ୍ଟକୁ ନେବା ପାଇଁ ରାସ୍ତା ନାହିଁ। ଆଉ ଏବେ ଅସୁବିଧା ସୁବିଧାରେ ଯଦି ଯିବା ପାଇଁ ବୋଲି ବର୍ଷା ଯଦି ଆସିଲା, ଦୁଇ ଦିନ ତିନି ଦିନ ବର୍ଷା ହେଲା କି ଆମେ ନଦୀରେ ଯିବା ଆସିବା ବି ଅସୁବିଧା ହେଉଛି। ନିର୍ମାଣ ହେବାକୁ ଥିବା ବ୍ରିଜ୍ଟି ମଧ୍ୟ ସେମିତି ପଡ଼ି ରହିଛି, କେବଳ ରଡ୍ ଲଗାଇ କାମ ବନ୍ଦ କରିଛି ଠିକାଦା। ବ୍ରିଜ୍ ନିର୍ମାଣର ସମସ୍ତ ସରଞ୍ଜାମ ପଡ଼ି ରହି ଖତ ଖାଉଛି, ହେଲେ କାମ ଆଗକୁ ବଢ଼ୁନି କି ଗାଁକୁ ଯାତାୟାତର ବ୍ୟବସ୍ଥା ହୋଇପାରୁନି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ ବର୍ଷା ଯୋଗୁଁ କାମ ଅଟକି ରହିଥିଲା, ଛଅ ମାସ ମଧ୍ୟରେ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ସୁପରଭାଇଜର। ସରକାର ଆମ କଥା କେବେ ଶୁଣିବେ? ସରକାରଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ବି ହେଲେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେଣୁକରି ଆମେ ସରକାରକୁ ଓ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଆମ ଗାଁ ପାଇଁ ଯଥା ଶୀଘ୍ର ବ୍ରିଜ୍ ଓ ରାସ୍ତା ନିର୍ମାଣ କରାଯାଉ। ଡିଜାଇନ୍ ତ ଏବେ ପ୍ରୁଭ୍ ହେଇକି ଆସିଲା, ଦଶ ଦିନ ହେଲା, ଆଉ କାମ ତ ଚାଲିଛି ସାର୍, ସ୍ପିଡ଼୍ରେ ଚାଲିଛି। ଛଅ ମାସ ଭିତରେ ସାର୍ ଏଇଟା କ୍ଲୋଜ୍ କମ୍ପ୍ଲିଟ୍ ଛାତ ସ୍ଲାବ୍ ପଡ଼ିଯିବ ସାର୍। COVID-19 ଚାଲିଥିଲା, ଲେବର ବି ପ୍ରୋବ୍ଲେମ୍ ହେଲେ, ଜ୍ୱର ଏଇଠି ମାନେ ବହୁତ ଇଏ ହେଲା, ଲେବର ବି ରହିଲେନି, ତା ଭିତରେ ଆମେ ଏବେ ସ୍ପିଡ଼୍ କରୁଛୁ। ତୁରନ୍ତ ବ୍ରିଜ୍ ନିର୍ମାଣ କାର୍ଯ୍ୟ ସାରି ଲୋକଙ୍କ ଯାତାୟାତ ସୁବିଧା କରିବା ସାଧାରଣରେ ଦାବି ହେଉଛି। ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।